ନମସ୍କାର, ଶୁଭ ସକାଳ। ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବେଳେବେଳେ ମଣିଷ ନିଜେ ନିଜର ଭୁଲ ବୁଝି ନ ପାରିକି ସମସ୍ତଙ୍କୁ ଦୋଷ ଦିଏ। କବୀରଦାସ ଥରେ ସୁନ୍ଦର କଥାଟିଏ କହିଲେ, ବୁରା ଯୋ ଦେଖନେ ମେ ଚାଲା ତୋ ବୁରା ନ ମିଲିଆ କୋଇ, ଜବ ଆପଣେ ଅନ୍ଦରକୁ ଦେଖା ତୋ ମୁଝସେ ବୁରା କୋଇ ନ ହୁଏ। ଯେତେବେଳେ ମୁଁ ଖରାପ ଖୋଜିବାକୁ ଗଲି, ଖରାପ ଉଠି ପାଇଲିନି, ନିଜ ଭିତରକୁ ଦେଖିଲି, ଆରେ ମୁଁ ତ ସବୁଠୁ ବଡ଼ ଖରାପ। ଫଲ୍ଟା ସମସ୍ତଙ୍କ ଭିତରେ ନ ଖୋଜିକି ନିଜ ଭିତରେ କ'ଣ ଫଲ୍ ରହିଲା ତାକୁ ଖୋଜନ୍ତୁ। ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପ୍ରତି ଥିବା ଅଭିଯୋଗ ଧୀରେ ଧୀରେ ଦୂରେଇ ଯିବ ଏବଂ ଆପଣ ଆପଣଙ୍କ ସମାଧାନର ସୂତ୍ର ପାଇଯିବେ। ଏଇ ଦିବ୍ୟ ଚିନ୍ତନ ସହ କାର୍ଯ୍ୟକ୍ରମକୁ ସ୍ୱାଗତ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 9/12/2018 ମାର୍ଗଶୀର ମାସ ଶୁକ୍ଳପକ୍ଷ, ଆଜିର ତିଥି ହେଉଛନ୍ତି ଦ୍ୱିତୀୟା, ନକ୍ଷତ୍ର ହେଉଛନ୍ତି ମୂଳା, ବାର ହେଉଛନ୍ତି ରବିବାର। ଶୁଭ ସମୟ 8ଟାରୁ 9ଟା ଭିତରେ। ଏବେ ଜାଣିବା ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି ସମ୍ପର୍କରେ ଜାଣିବା, 7 of Coins କିଛି ଅର୍ଥ ଚିନ୍ତା ଦେଖା ଦେଇପାରେ ଆପଣଙ୍କୁ, କିଛି ଫାଇନାନ୍ସିଆଲ ହେଲ୍ପ ଆପଣ ଆଶା କରିବେ। କିଛି ଲୋକ ଆଶା ଦେଇକି ନିରାଶ କରିପାରନ୍ତି। କିଛି ଆର୍ଥିକ ଦିଗ ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ଉପରେ କିଛି ଖରାପ ପ୍ରଭାବ ପଡ଼ିବ। ଲଭ ରୋମାନ୍ସ ପାଇଁ ଦିନଠାରୁ ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ, ଆପଣଙ୍କ ପାଇଁ ଆଜି ଦିନଟି ମିଶ୍ରିତ ଫଳ ଦେବ। ଏବେ ବୃଷ ରାଶି ସମ୍ପର୍କରେ ଜାଣିବା, 2 of Wands କିଛି ଭବିଷ୍ୟତ ଜୀବନର ଯୋଜନା ପ୍ରସ୍ତୁତ କରିବେ। ନୂତନ କର୍ମପ୍ରାପ୍ତିର ଆଶା ଉଜ୍ଜଳ ହେବ। କର୍ମକ୍ଷେତ୍ର ପାଇଁ ନୂତନ ଆଶାର ଆଲୋକ ଆପଣଙ୍କ ଭିତରେ ଦେଖାଦେଇପାରେ। ଦୂରସ୍ଥାନକୁ ଯାତ୍ରା କରିବାର କିଛି ଯୋଜନା ପ୍ରସ୍ତୁତ ହୋଇପାରେ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ସ୍ୱାସ୍ଥ୍ୟ ବିଷୟ ଚିନ୍ତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେନି, ସମୟ ମିଳିବନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମିଥୁନ ରାଶି ସମ୍ପର୍କରେ ଜାଣିବା, 3 of Coins ସୁନ୍ଦର କଥାଟିଏ କହୁଛନ୍ତି। ନିଜ ସମ୍ପର୍କୀୟ ବ୍ୟକ୍ତିଙ୍କ ଠାରୁ କିଛି ଫାଇନାନ୍ସିଆଲ ସପୋର୍ଟ ଆପଣ ପାଇପାରନ୍ତି। କିଛି କଥା ଅନ୍ଧାର ଭିତରେ ଥିଲା, ତାହା ଆଲୁଅ ଆଡ଼କୁ ଆସିପାରେ। ଆପଣଙ୍କ ଭିତରେ ଥିବା କିଛି ଅବିଶ୍ୱାସ, ଅନ୍ଧବିଶ୍ୱାସ ଦୂରେଇ ଯିବ। ଶୁଭଙ୍କ 3, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ କର୍କଟ ରାଶି ସମ୍ପର୍କରେ ଜାଣିବା, କର୍କଟ ରାଶି ପାଇଁ କାର୍ଡ ଆସୁଛନ୍ତି 9 of Wands ନିଜର ସୁରକ୍ଷା ପାଇଁ କିଛି ବଳୟ ପ୍ରସ୍ତୁତ କରିବେ। ଜମିବାଡ଼ି କାରବାରରେ ଆପଣଙ୍କର ସକ୍ସେସ ହେବ। କିଛି ବିବାଦୀୟ କାର୍ଯ୍ୟରେ ଆପଣ ଜିତିବେ। କିଛି ଶତ୍ରୁ ଆପଣଙ୍କଠୁ ପରାଜୟ ଲାଭ କରିବେ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶିର କଥା, 3 of Wands ସୁନ୍ଦର କାଟିଏ ଆପଣଙ୍କ ପାଇଁ ଶୋ କରୁଛି। ଗୋଟେ ଏନର୍ଜେଟିକ୍ ଡେ ଆଜି ଆପଣଙ୍କର ରହିବ। ଯେଉଁମାନେ ଫୁଡ଼କୁ ନେଇ ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ କଟିବ ଏବଂ ଯେଉଁମାନେ ଲୁହା ଲକଡ଼ିକୁ ନେଇକି ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ସେ କଟିବ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା, 4 of Coins ଆପଣଙ୍କୁ ଲୋକ ଆଜି କୃପଣ ବୋଲି ଡାକିପାରନ୍ତି। ପାଖରେ ପଇସା ଦେଇକି ଆପଣ ଅନ୍ୟମାନଙ୍କୁ ମନା କରିଦେବେ ଯେ ନାହିଁ ମୋ ପାଖରେ ପଇସା ନାହିଁ, କାହାକୁ ହେଲ୍ପ କରିବା ମୁଡ଼ରେ ଆଜି ଆପଣ ମୋଟେ ବି ରହିବେନି। ନିଜ ଲାଇଫ୍ରେ ଆପଣ ବିନ୍ଦାସ ପହଞ୍ଚିବାକୁ ଚାହିଁବେ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ତୁଳା ରାଶି ପାଇଁ କାର୍ଡ ଆସୁଛନ୍ତି 8 of Coins ଆଜି ଗୋଟେ ବିଜନେସ୍ ଗ୍ରୋଥ କରିବାର ଦିନ।
କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବାର ଦିନ, କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବାର ଦିନ, ନୂତନ କର୍ମପ୍ରାପ୍ତି ହେବାର ଦିନ। ଅଶୁଭ ଅଙ୍କ ଆଠ, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି, ଆର୍ଥିକ ସ୍ଥିତି ମଜବୁତ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ, ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ଏବେ ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶି ପାଇଁ ଦ ହାଇ ପ୍ରିଏଷ୍ଟ, କିଛି କଥା ପାଇଁ ଆପଣ ନିଜକୁ ଦାୟୀ କରିବେ, କିଛି କଥା ପାଇଁ ଆପଣ ନିରବ ରହିବେ, କିଛି ଫାଇନାନ୍ସିଆଲ ଲସ୍ ହେଇପାରେ, କିଛି ମାନସିକ ପ୍ରେସର ଭିତରେ ରହିପାରନ୍ତି। ଶୁଭ ଅଙ୍କ ଆଠ, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ଉପରେ ଟିକେ ଖରାପ ପ୍ରଭାବ ପଡ଼ିବ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ ନ କରିପାରନ୍ତି, ଲଭର ମାନସ ପାଇଁ ଉପଯୋଗ କରିପାରିବେ। ଏବେ ଧନୁରାଶିର କଥା, ଧନୁରାଶି ପାଇଁ କାର୍ଡ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ, କିଛି ନୂଆ ରିଲେସନ୍ସିପ୍ର କଥା କହୁଛି, ରିଲେସନ୍ସିପ୍ରେ ଅନ୍ଧ ହେଇକି ଆପଣ ଦୂର ସ୍ଥାନକୁ ଭ୍ରମଣ କରିପାରନ୍ତି, ନିଜ ଲାଇଫ୍ ପାର୍ଟନର୍ଙ୍କ ସହିତ ଆଜି ଅନେକ ବୁଲାବୁଲିର ସମ୍ଭାବନା ଦେଖାଯାଉଛନ୍ତି। ଶୁଭ ଅଙ୍କ ପାଞ୍ଚ, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ। ପାରିବାରିକ ଜୀବନ ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ, ଆର୍ଥିକ ସ୍ଥିତି ଭଲ ରହିବ, ଲଭ ରୋମାନ୍ସ ପାଇଁ ଉପଯୋଗ କରିପାରିବେ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମକର ରାଶି ଆଉ ଫାଇଭ୍ ଅଫ୍ କଏନ୍ସ, ନିଜ ପାଖକୁ ଆସୁଥିବା ଅବସରର ସୁଯୋଗ ନିଅନ୍ତୁ, ଅବସରକୁ ହାତ ଛଡ଼ା କରନ୍ତୁ ନାହିଁ। କିଛି ଅଫର୍ ଆପଣଙ୍କୁ ଆସିବ, ଆପଣଙ୍କୁ ମନକୁ ପାଇବନି ଏବଂ ତାକୁ ଆପଣ ଡିସ୍ଲାଇକ୍ କରିଦେବେ, ଏଇଟା ଟିକେ ପ୍ରୋବ୍ଲେମ୍ର କଥା। ତେଣୁକରି ଆପଣ ଆଜି ଭାବିଛନ୍ତି କିଛି ବି ଡିସିସନ୍ ନିଅନ୍ତୁ, କିଛି ଭୁଲ ଡିସିସନ୍ ହୁଏତ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିପାରେ। ଶୁଭଙ୍କ ପାଞ୍ଚ, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି, ଆର୍ଥିକ ସ୍ଥିତି ଏତେ ଭଲ ରହିବନି, ଲଭ ରୋମାନ୍ସ ଦିନର ଉପଯୋଗ କରିପାରିବେନି, ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋଯୋଗ କରିବେ। କୁମ୍ଭ ରାଶିର କଥା, ସେଭେନ୍ ଅଫ୍ କପ୍ସ, କୁମ୍ଭ ରାଶି ପାଇଁ ଆଜି ଗୋଟେ ଏନର୍ଜେଟିକ୍ ଡେ, ଗୋଟେ ପ୍ରସ୍ପରିଟିର ଡେ, ଗୋଟେ ଲକ୍ଜୁରିୟସ୍ ଡେ ଈଶ୍ୱର ଆଜି ପ୍ରଦାନ କରିବେ। ଆଜି ପ୍ରତ୍ୟେକ ଦିଗରୁ ଆପଣ ସଫଳତା ପାଇବେ, ଦିନର ଉପଯୋଗ ଯେକୌଣସି କାର୍ଯ୍ୟରେ ଆପଣ କରିପାରିବେ। ଶୁଭଙ୍କ ପାଞ୍ଚ, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ସ୍ଥିତି ଭଲ ରହିବ, ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ କରିବେ। ଏବେ ଅନ୍ତିମ ରାଶି ମୀନ ରାଶିର କଥା, ମୀନ ରାଶି ପାଇଁ କାର୍ଡ ଆସୁଛନ୍ତି ପେଜ୍ ଅଫ୍ କଏନ୍ସ। ଆଜି ଗୋଟେ ଫାଇନାନ୍ସିଆଲ ସପୋର୍ଟ ଆପଣଙ୍କୁ ମିଳିବ, ନିଶ୍ଚିତ ଭାବରେ ଗୋଟେ ଫାଇନାନ୍ସିଆଲ ହେଲ୍ପ ଅନ୍ୟମାନଙ୍କ ଦ୍ୱାରା ଆପଣ ପାଇବେ। ଆଜି ଅର୍ଥର ସଦୁପଯୋଗ ଆପଣ କରିବେ, ନିଜର କୃପଣତା ପାଇଁ ଆପଣ ଅନ୍ୟମାନଙ୍କ ପାଖରେ ସମାଲୋଚିତ ହେଲେ ବି ନିଜେ ଠିକ୍ ଡିସିସନ୍ ନେବେ, ନିଜ ଇଚ୍ଛାରେ ହିଁ ଆଜିର ପ୍ରତିଟି ଡିସିସନ୍ ଆପଣ ନିଅନ୍ତୁ। ଶୁଭଙ୍କ ତିନି, ଶୁଭରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ସ୍ଥିତି ଭଲ ରହିବ, ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ, ଆଜିର ବିଶେଷ ଉପରେ ଛୋଟ ପ୍ରତିକାରଟିଏ ଆପଣଙ୍କୁ କହୁଛି, ନିଶ୍ଚିତ ଭାବରେ କରିବେ। ପାଞ୍ଚଟି କଉଡ଼ି ନିଅନ୍ତୁ, ଶୁଦ୍ଧ କଉଡ଼ି, ଯେଉଁଥିରେ କ୍ଷତ ନଥିବେ, ମା ଲକ୍ଷ୍ମୀଙ୍କ ପାଦ ସ୍ପର୍ଶ କରାଇ ଦିଅନ୍ତୁ ଏବଂ ତାକୁ ଆଣିକରି ଚୁପଚାପ ଗୋଟିଏ ଲାଲ କପଡ଼ାରେ କିମ୍ବା ଧଳା ଭେଲଭେଟ୍ କପଡ଼ାରେ ବାନ୍ଧିକି ନିଜ ଟ୍ରେଜେରୀ କିମ୍ବା ନିଜ ପୂଜା ସ୍ଥାନରେ ରଖିଦିଅନ୍ତୁ, ତାର ପୂଜାର୍ଚ୍ଚନା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଫାଇନାନ୍ସିଆଲ ହେଲ୍ପ ବା ଫାଇନାନ୍ସିଆଲ ସପୋର୍ଟ ମିଳିବ।